ଆଲୋକ ଆମେ ଦେଖୁଥିଲେ ପୁରୀ ବେଳାଭୂମିର ଦୃଶ୍ୟ, ଭୋରୁ ମଧ୍ୟ ଭିଡ଼ ଜମିଥିଲା। ବର୍ତ୍ତମାନ ବି କିଭଳି ଭାବରେ ପରିବେଶ ରହିଛି ଜଗା ଦର୍ଶନ ସହିତ ପର୍ଯ୍ୟଟକ ଏବଂ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ବି ବେଳାଭୂମିରେ ଭିଡ଼ ଜମାଇଛନ୍ତି। ନିଶ୍ଚିତ କମଳକାନ୍ତ, ନୂଆବର୍ଷର ପ୍ରଥମ ଦିନ କୌଣସି ଭକ୍ତ, ଶ୍ରଦ୍ଧାଳୁ, ପର୍ଯ୍ୟଟକ, ତୀର୍ଥଯାତ୍ରୀ କେହି ବି ଏ ସୁଯୋଗକୁ ହାତ ଛଡ଼ା କରନ୍ତି ନାହିଁ ଶ୍ରୀକ୍ଷେତ୍ରକୁ ଆସିବା ପାଇଁ। ଶ୍ରୀକ୍ଷେତ୍ରକୁ ସମସ୍ତେ ଆସନ୍ତି, ଇଏ ପ୍ରତ୍ୟେକ ବର୍ଷର ଆମେ ପରିଲିଖିତ କରିଥାଉ। ନୂଆବର୍ଷ ହେବା ମାତ୍ରକେ ନୂଆବର୍ଷର ନୂଆ ସକାଳ ପ୍ରଥମେ ବେଳାଭୂମିରେ ହିଁ ସେମାନେ ସମୟ କାଟିଥାନ୍ତି। ବେଳାଭୂମିରୁ ସୂର୍ଯ୍ୟ ଉଦୟ ଦେଖିଥାନ୍ତି, ସୂର୍ଯ୍ୟ ଉଦୟ ହୋଇଯାଇଛନ୍ତି। ସେ ଦୃଶ୍ୟ ଟିକିଏ ଆମର ଅଗଣିତ ଦର୍ଶକକୁ ମଧ୍ୟ ଦେଖିବାକୁ ଚାହିଁବି। ଅର୍ଗସ ନ୍ୟୁଜ୍ ମାଧ୍ୟମରେ ଆମର ଅଗଣିତ ଦର୍ଶକ ମଧ୍ୟ ଦେଖିପାରୁଥିବେ, ବେଳାଭୂମିରେ ସୂର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ଉଦୟ ହୋଇଯାଇଛନ୍ତି। ଏବଂ ଏହି ସୂର୍ଯ୍ୟ ଉଦୟକୁ ଦେଖିବା ପାଇଁ କମଳାକାନ୍ତ ଲକ୍ଷାଧିକ ସଂଖ୍ୟାରେ ଭକ୍ତ, ଶ୍ରଦ୍ଧାଳୁ, ପର୍ଯ୍ୟଟକ, ତୀର୍ଥଯାତ୍ରୀ ସମସ୍ତଙ୍କର ଖଚାଖଚ ଭିଡ଼ ଜମିଛି। ନୂଆବର୍ଷର ନୂଆ ସକାଳକୁ ସେମାନେ ଦେଖିବେ, ପରେ ପରେ ମହୋଦଧିରେ ସ୍ନାନ କରିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରୀମନ୍ଦିର ଯାଇ ରତ୍ନ ସିଂହାସନରେ ମହାପ୍ରଭୁଙ୍କର ଦର୍ଶନ କରିବେ। ନିଶ୍ଚିତ ମହାପ୍ରଭୁଙ୍କର ସାନ୍ନିଧ୍ୟ ନେବେ ଏବଂ ଜଗା ଦର୍ଶନ କରି ନୂଆବର୍ଷଟି ହିଁ ଆରମ୍ଭ କରିବେ। ଏବଂ ଯେଉଁ ଆଶା, ବିଶ୍ୱାସ, ସମ୍ଭାବନା ରହିଛି ନୂଆବର୍ଷ 2023 ପାଇଁ ସମସ୍ତଙ୍କର ଯେଉଁ ଆଶା ବିଶ୍ୱାସ ରହିଛି, ତାହା ଆଶା ବିଶ୍ୱାସ କିଭଳି ପୂରଣ ହେବ, ପରିବାର ଲୋକ କିଭଳି ଭାବରେ ତାଙ୍କର ମଙ୍ଗଳ ହୋଇପାରିବ, ସାରା ବିଶ୍ୱର କିଭଳି କଲ୍ୟାଣ ହୋଇପାରିବ ଏବଂ ବିଶେଷ କରି କୋଭିଡ୍ ମହାମାରୀ କିଭଳି ଭାବରେ ବିନାଶ ହୋଇପାରିବ, ଏହା ହିଁ ସମସ୍ତେ ଭକ୍ତ, ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ଆପଣ ଇଏ ତ ଦୃଶ୍ୟ ଦେଖିଲେ, ପୁରା ଦୃଶ୍ୟ ଦେଖିବାକୁ ଚାହିଁବେ, ବେଳାଭୂମିରେ ସ୍ନାନ କରୁଛନ୍ତି, ପୁରାପୁରି ଖଚାଖଚ ଭିଡ଼ ଜମିଛି ଏବଂ ସମସ୍ତଙ୍କର ଯେଉଁ ଅପେକ୍ଷା ରହିଥିଲା ସୂର୍ଯ୍ୟ ଉଦୟକୁ ଟିକିଏ ଦେଖିବେ, ମନ ଭରି ସକାଳର ପ୍ରଥମ ସୂର୍ଯ୍ୟ ଉଦୟ ବା ସୂର୍ଯ୍ୟ କିରଣକୁ ଟିକିଏ ଆଖିରେ ଦେଖିବେ, ଚର୍ମଚକ୍ଷୁରେ ଦେଖିବେ, ସମସ୍ତଙ୍କର ସେ ଅପେକ୍ଷାର ଅନ୍ତ ଘଟିଛି ଏବଂ ସମସ୍ତଙ୍କର ଆଶା ପୂରଣ ହୋଇଛି। ନୂଆ ବର୍ଷର ନୂଆ ସକାଳର ନୂଆ ସୂର୍ଯ୍ୟୋଦୟ ନିଶ୍ଚିତ ଏହା ଅତି ଶୁଭଙ୍କର ବୋଲି ଆମେ କହିପାରିବା। ଅନ୍ୟପଟେ ଯେଉଁ ଆପଣ ଶ୍ରୀମନ୍ଦିର କଥା ଯଦି କହିବେ, ପ୍ରିୟଦର୍ଶନ ମହାନ୍ତି ମଧ୍ୟ ଲଗାତାର ଦେଖାଉଥିଲେ କିଭଳି ଭାବେ ରାତି ଗୋଟାଏରୁ ଯେତେବେଳେ ଦ୍ୱାର ଫିଟିଲା କମଳକାନ୍ତ, ପୁରାପୁରି ଲମ୍ବା ଲାଇନ୍ 1.5 କିଲୋମିଟର ପର୍ଯ୍ୟନ୍ତ ଇଏ ଲମ୍ବା ଲାଇନ୍ ଚାଲିଲା ମହାପ୍ରଭୁଙ୍କର ଟିକିଏ ଦର୍ଶନ କରିବାକୁ। 60 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି ଏବଂ ପୁରା ସୁରକ୍ଷା ବ୍ୟବସ୍ଥା କଥା ଯଦି କହିବା କମଳକାନ୍ତ, ପୁରାପୁରି କଡ଼ାକଡ଼ି କରାଯାଇଛି। ସମୁଦାୟ ପୁରୀରେ 60 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି କିଭଳି ଭାବରେ ମହାପ୍ରଭୁଙ୍କର ସମସ୍ତେ ଦର୍ଶନ କରିପାରିବେ, ବେଳାଭୂମିରେ କିଭଳି ଭାବେ ସୁରକ୍ଷିତ ସ୍ନାନ କରିପାରିବେ, ସେ ନେଇ ବ୍ୟାପକ ଆୟୋଜନ ମଧ୍ୟ ପ୍ରଶାସନ ତରଫରୁ କରାଯାଇଛି। ଇଏ ତମାମ ଦୃଶ୍ୟ ଆପଣ ଦେଖୁଛନ୍ତି, ଆମେ ଦେଖିବାକୁ ଚାହିଁବୁ ଅସଂଖ୍ୟ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି ଏବଂ ତା ସହିତ ବେଳାଭୂମିରେ ସ୍ନାନ କରିଛନ୍ତି।